ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ଏହାର ଆଶୁ ସମାଧାନ କରିବି ଧାନ ଉଠାଇବି ଆଲୋଚନା କରିବି କଣ କରିବେ ସେ କହିବେ ଚାରିଟା ପରେ କହିବେ ଆସିବେ ଗୃହ ଆସିବେ ଧାନ ଉଠିବାର କଥା କହିବେ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସି ଡାକିଲେ ଆମେ ଯାଇ ଆଲୋଚନା କରିବାର ଗୋଟେ ଉଚିତତା ଥିଲା ଆମେ ତେଣୁ ଯାଇକି ଆଲୋଚନା କଲୁ ଏବଂ ବାହାରିକି ଘରେ ଅଛନ୍ତି କିନ୍ତୁ ପରମ୍ପରା ହିସାବରେ ବିଧାନସଭା ଚାଲୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଯିବା ଉଚିତ କରୋନାକୁ ଆଜି ଭୟ କରିବାର କଥା ନାହିଁ ଯଦି ବି ଭୟ ଅଛି ନିଜ ଚେମ୍ବରରେ ବସିକି ଅନୁଧ୍ୟାନ କରିପାରିବେ ସେ ଯାଉନଥିବା କାରଣ ଆମେ କ୍ଷୋଭ ପ୍ରକାଶ କରୁ ଆମେ କହିଛୁ ସବୁ ଧାନ ଉଠାଯାଉ ଧାନ ଉଠିଲେ ପରେ ବିଧାନସଭା ଚାଲିବ ଆମେ କହିସାରିଛୁ ସେ କହୁଛି ବୋଲି କହିଲେ ଉଠେଇବା କଥା କହିଛି।